ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ ନମଃ ନମଃ। ଓଁ ତତ୍ସତ୍। ମାଉସୀ କିଏ, କହିବାକୁ ଯାଆନ୍ତି ଶ୍ରୀମତୀ କମଳିନୀ ପଣ୍ଡା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ବା ଉଭାଯାତ୍ରା ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ପର୍ବ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ତୀର୍ଥଭୂମି ଭାରତର ସକଳ ଦେବାଦେବୀଙ୍କର ଅନୁଷ୍ଠାନିକ ପର୍ବମାନଙ୍କ ମଧ୍ୟରେ ଏକ ବ୍ୟତିକ୍ରମ। ଏହି ଦିନ ଜଗତର ନାଥ ଜଗନ୍ନାଥ ରଥରେ ବସି ଜନସାଧାରଣଙ୍କ ପରି ନିଜ ମାଉସୀ ଘରକୁ ଅତି ଜାକଜମକରେ ଯାଆନ୍ତି। ପୁଣି ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ, ଦେଶୀ ବିଦେଶୀ ଜମା ହୁଅନ୍ତି। କାରଣ ରଥିତାଂ ବାମନ ଦ୍ରଷ୍ଟାଂ ପୁନର୍ଜନ୍ମ ନ ବିଦ୍ୟତେ। ସେତେବେଳେ ଜଗନ୍ନାଥଙ୍କ ଆନନ୍ଦ ବଜାରରେ ଅଭଡ଼ା ବା କବଲ୍ୟ ମିଳେ ନାହିଁ। ପ୍ରତିବଦଳରେ ମିଳେ ଗୁଣ୍ଡିଚା ବାଡ଼ିର ବଗଡ଼ା ଅନ୍ନ, କଲମ ଶାଗ ଭଜା, ସରପୁଳି, ଛେନା ପୋଡ଼ ପ୍ରଭୃତି ନାନାବିଧି ସୁମିଷ୍ଟ ଭୋଗ ମିଳେ। କିନ୍ତୁ କାହିଁକି? କିଏ ସେହି ମାଉସୀ? କାହାର ଏଡ଼େ ବଡ଼ ଭାଗ୍ୟ ଯେ କି ପରମବ୍ରହ୍ମ ସନାତନଙ୍କୁ ନିଜ ମମତା ଡୋରରେ ବାନ୍ଧି ନେଇଯାଏ ବଳେଇ ବଳେଇ ନିଜ ନିବାସକୁ? ଏହି ଦିନଟି ପହଞ୍ଚିବା ମାତ୍ରେ ଠାକୁର ଶ୍ରୀମନ୍ଦିରରେ ମୁହୂର୍ତ୍ତେ ମାତ୍ର ଥୟ ହୋଇ ପାରନ୍ତି ନାହିଁ। କାରଣ ମାଉସୀର ସ୍ନେହ, ଶ୍ରଦ୍ଧା ଓ ଭକ୍ତି ଏକୀଭୂତ ହୋଇ ଭକ୍ତବତ୍ସଳ ପୁତ୍ରଙ୍କୁ ଘୋଷାଡ଼ି ଘୋଷାଡ଼ି, କଚାଡ଼ି କଚାଡ଼ି, କଚାଡ଼ି କଚାଡ଼ି ନେଇଯାଏ ନିଜ ପୁରୀକୁ। କିଏ ସେହି ମାଉସୀ, ସୌଭାଗ୍ୟବତୀ ମାଉସୀ? କିଏ ସେହି ସୌଭାଗ୍ୟବତୀ ମାଉସୀ? ହିନ୍ଦୁ ଧର୍ମର ସହନୀୟ ଗ୍ରନ୍ଥ ରାମାୟଣରେ ଦଶରଥଙ୍କ ମଧ୍ୟମା ରାଣୀ କୈକେୟୀ ହିଁ ଶ୍ରୀରାମଚନ୍ଦ୍ରଙ୍କୁ ସବୁଠାରୁ ବେଶୀ ଭଲ ପାଉଥିଲେ। ସେହିପରି ଭାବରେ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ କୈକେୟୀ ମାତାଙ୍କ ପ୍ରତି ଅଗାଢ଼ ଭକ୍ତି ଥିଲା। ଦୁହେଁ ଦୁହିଁଙ୍କୁ ମୁହୂର୍ତ୍ତେ ମାତ୍ର ନ ଦେଖିଲେ ପାଗଳ ପ୍ରାୟ ହୋଇ ଯାଆନ୍ତି ଏବଂ ରାଜବାଡ଼ିକୁ ଶୂନ୍ୟ ପ୍ରାୟ ମଣନ୍ତି। ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁ ଏହି ସହନୀୟ ପ୍ରେମ ଉପରେ ଆଧାରିତ। ପୁତ୍ର ପାଇଁ ମା ଯେ କିପରି ଚମର ସ୍ୱାର୍ଥ ତ୍ୟାଗ କରିପାରେ ତଥା ପୁତ୍ରର ହିତ ସାଧନା ପାଇଁ ମା କିପରି ଯୁଗ ଯୁଗ ପାଇଁ ନିଜକୁ ଘୃଣ୍ୟ ଅଥବା କଳଙ୍କିତ କରିପାରେ, ସେସବୁ ଜ୍ୱଳନ୍ତା ନିଦର୍ଶନ ଦେଇଛନ୍ତି କୈକେୟୀ ମାତା। ପ୍ରକୃତରେ ତ୍ରେତୟା ଯୁଗର କୈକେୟୀ ମାତା ହେଉଛନ୍ତି ଗୁଣ୍ଡିଚା ମାଉସୀ। ତାଙ୍କର ମନସ୍କାମନା ପୂରଣ କରିବା ପାଇଁ କଳିଯୁଗରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ସୃଷ୍ଟି ହୋଇଛି। କୈକେୟୀ ମାତା ହେଉଛନ୍ତି ଗୁଣ୍ଡିଚା ମାଉସୀ। ତାଙ୍କରି ନାମରେ କଳିଯୁଗରେ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ସୃଷ୍ଟି ହୋଇଛି ଏବଂ ଭକ୍ତବତ୍ସଳ ପୁତ୍ରମାନଙ୍କୁ 10 ଦିନ ରଖି, ଦଶ ଅବତାର ଦେଖି ମନସ୍କାମନା ପୂରଣ କରିଛନ୍ତି ଏବଂ 10 ଦିନରେ ପୋଡ଼ପିଠା ଦେଇ ଭକ୍ତବତ୍ସଳ ପୁତ୍ରମାନଙ୍କୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି ଶ୍ରୀମନ୍ଦିରକୁ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନମ୍ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପ ହରେ ହରେ, ସର୍ବପାପ ହରେ ହରେ। ଓଁ ତତ୍ସତ୍।